ଗଙ୍ଗା ଜଳକୁ କାହିଁକି ପବିତ୍ର ବୋଲି ମାନନ୍ତି? ଆଜି ଭିଡ଼ିଓରେ ଆପଣଙ୍କୁ ଏହି ବିଷୟରେ କହିବି। ତେଣୁ ବଢ଼ିଆ ଇଣ୍ଟରେଷ୍ଟିଂ ଟପିକଟି, ବଢ଼ିଆ ଭିଡ଼ିଓ ହେବ, ଦେଖନ୍ତୁ ସମ୍ପୂର୍ଣ୍ଣ ରୂପେ ଆଉ ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣ ଯେମିତି ଜାଣିଥିବେ, ଭାରତ ହେଉଛି ସାରା ବିଶ୍ୱରେ ଏକମାତ୍ର ଏମିତିଆ ଦେଶ ଯେଉଁଠିକି ଲୋକମାନେ ଗଛକୁ, ନଦୀକୁ, ପୋଖରୀକୁ ମଧ୍ୟ ପୂଜା କରିଥାନ୍ତି। ଅର୍ଥାତ୍ ଆମେ କହିପାରିବା କି ବସୁଧୈବ କୁଟୁମ୍ବକମ୍ ଆଧାରରେ ଭଗବାନଙ୍କ ରଚନାର ପ୍ରତିଟି ବସ୍ତୁକୁ ଆମେ ପୂଜା କରିଥାଉ। କିନ୍ତୁ ବୈଜ୍ଞାନିକ ଦୃଷ୍ଟିକୋଣରୁ ଯାଇ ଦେଖନ୍ତୁ ଯେ କେଉଁ କାରଣ ପାଇଁ ଏହି ସବୁ ଜିନିଷକୁ ଆମେ ପୂଜା କରାଯାଇଛୁ, ଆଉ ଗଙ୍ଗା ଜଳକୁ ପବିତ୍ର ମାନିବାର ମୁଖ୍ୟ କାରଣ ମଧ୍ୟ ଆ ଦେହରେ ଲୁଚିକି ରହିଛି। ଗଙ୍ଗା ଭାରତର ମୁଖ୍ୟ ନଦୀ ଅଟେ। ଏହା ଆରମ୍ଭ ଗଙ୍ଗୋତ୍ରୀରୁ ହେଇଛି ଏବଂ ବଙ୍ଗଳାଦେଶ ପର୍ଯ୍ୟନ୍ତ ଯାଇଛି। ଏହାର ସର୍ବମୋଟ ଲମ୍ବ 2510 କିଲୋମିଟର। ଏହି ନଦୀ ଦୁଇଟି ଧର୍ମସ୍ଥଳୀ ମଧ୍ୟ ହେଇଯାଇଛି। ସେଥିମଧ୍ୟରୁ ଗୋଟିଏ ହେଲା ହରିଦ୍ୱାର, ଅନ୍ୟଟି ହେଲା ବନାରସ। ଗଙ୍ଗା ନଦୀର ପବିତ୍ରତା ସମ୍ପର୍କରେ ଅନେକ ଧର୍ମଗ୍ରନ୍ଥରେ ଉଲ୍ଲେଖ କରାଯାଇଛି ଯେ ଦେଶ ବିଦେଶରେ ବି ଅନେକ ଲୋକ ଏହି ନଦୀର ପବିତ୍ରତା ସମ୍ପର୍କରେ ଜାଣନ୍ତି। ଯଦି ବୈଜ୍ଞାନିକ ଦୃଷ୍ଟିକୋଣରୁ ଦେଖିବା ତ ଗବେଷକମାନେ ମଧ୍ୟ ଗଙ୍ଗା ନଦୀକୁ ଅଧିକ ପ୍ରାଧାନ୍ୟ ଦେଇଛନ୍ତି, କାରଣ ଗଙ୍ଗା ନଦୀରେ ଜଳରେ ଥିବା ବ୍ୟାକ୍ଟେରିଆ ନାମକ ବିଷାଣୁ ରହିଥାଏ, ଯାହାକି କି ପାଣିକୁ ଅପରିଷ୍କାର କରୁଥିବା ଜୀବାଣୁକୁ ମାରି ଦେଇଥାଏ। ଏହା ଛାଡ଼ ବୈଜ୍ଞାନିକ ବି ଏହା କହିବା କଥା କି ପାଣିରେ ଅକ୍ସିଜେନକୁ ବନେଇ ରଖିବାର ଅସାଧାରଣ କ୍ଷମତା ରହିଛି। କିନ୍ତୁ ଏହି କାରଣ ପାଇଁ ଆଜି ବୈଜ୍ଞାନିକମାନେ ମଧ୍ୟ ଜାଣିପାରୁନାହାନ୍ତି ଯେ ଗଙ୍ଗା ଜଳ ଅନ୍ୟ ପାଣି ତୁଳନାରେ ଅକ୍ସିଜେନର ମାତ୍ରା ଏତେ କେମିତି ହେଉଛି। ତେଣୁ ଏହି ସକାଶେ ହିଁ ଗଙ୍ଗା ଜଳକୁ ପବିତ୍ର ବୋଲି ମନାଯାଏ। ଆଗକୁ ଏମିତି ନୂଆ ନୂଆ ଭିଡ଼ିଓ ଆଣିବି, ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।